ଗୋଟିଏ ଜଙ୍ଗଲର ସମସ୍ତ ପଶୁପକ୍ଷୀଙ୍କ ପାଇଁ ଏକ ଅଦାଲତ ଥିଲା, ଯାହାର ମୁଖ୍ୟ ବିଚାରପତି ଥିଲେ ପେଚା ମହାରାଜ। ତାଙ୍କ ନିଷ୍ପତ୍ତି ଉପରେ ଜଙ୍ଗଲର ସମସ୍ତ ପଶୁପକ୍ଷୀ ବିଶ୍ୱାସ କରୁଥିଲେ। କୋର୍ଟ ଆରମ୍ଭ ହୋଇଗଲା। ପ୍ରଥମେ ବିଷୟଟି ଉପସ୍ଥାପନ କରାଯିବା ଉଚିତ। ମହାରାଜ, ମୁଁ ନ୍ୟାୟ ଖୋଜିବାକୁ ଏଠାକୁ ଆସିଛି। କାଉ ମୋ ଟିଫିନ୍ ବକ୍ସକୁ ଚୋରି କରି ନେଇଛି। ତାପରେ କାଉ କହେ, ମୁଁ ମିଛ କହୁନାହିଁ ପେଚା ମହାରାଜ, ମୁଁ କେବଳ ରାସ୍ତାରେ ପଡ଼ିଥିବା ରୁଟି ଖଣ୍ଡିଟେ ନେଇଥିଲି। ତାପରେ ସାକ୍ଷୀ ହେବା ପାଇଁ ଗୋଟେ ଛେଳି ଆସେ। ମୁଁ ଏହାକୁ ମୋ ନିଜ ଆଖିରେ ଦେଖିଛି। କାଉ କିଛି ଚୋରି କରି ନାହିଁ, ବିଲୁଆ ମିଛ କହୁଛି। ପେଚା ଦୁଇଟି କାହାଣୀକୁ ଧ୍ୟାନ ଦେଇ ଶୁଣିଲା, ତାପରେ ଆଖି ବନ୍ଦ କରି ଭାବିବାକୁ ଲାଗିଲା। ନିଷ୍ପତ୍ତି, ଏହି ଜଙ୍ଗଲରେ ପ୍ରତ୍ୟେକ ପ୍ରାଣୀ ପରସ୍ପରକୁ ସମ୍ମାନ କରିବା ଉଚିତ। କାଉକୁ ନ ମାଗି କିଛି ନ ଉଠାଇବା ପାଇଁ ଚେତାବନୀ ଦିଆଯାଉଛି ଏବଂ ବିଲୁଆକୁ ସତର୍କ କରାଯାଉଛି ଯେ ମିଛ କହିବା ସବୁଠାରୁ ବଡ଼ ପାପ। ପ୍ରତିଦିନ ପେଚା ମହାରାଜ ମୋ ଭାଇ ମୋ ଉପରେ ହସୁଥିଲା ଏବଂ କହୁଥିଲା ଯେ ମୁଁ କେବଳ ଚିଠି ନେବା ପାଇଁ ଯୋଗ୍ୟ। ମୁଁ ତ କେବଳ ମଜା କରୁଥିଲି। ପାରା ଭାଇ, ଖରାପ ଲାଗିଲା କି? ଏଥିପାଇଁ ମୋତେ କ୍ଷମା ମାଗିବା ଉଚିତ। ହସିବା, ମଜା କରିବା ନିଜର ସ୍ଥାନ ଅଛି, କିନ୍ତୁ କାହାର ସମ୍ମାନକୁ ଉପହାସ କରିବା ଭୁଲ। ଜଙ୍ଗଲର ସମସ୍ତ ପ୍ରାଣୀ ପରସ୍ପର ସହିତ ସମାନ। ଏହିପରି ଭାବରେ ପ୍ରତିଦିନ ପେଚା ମହାରାଜ ଜଙ୍ଗଲ କୋର୍ଟରେ ନିଷ୍ପତ୍ତି ଶୁଣାଉଥିଲେ। ସମସ୍ତଙ୍କୁ ସତ୍ୟ ଓ ସଚ୍ଚୋଟତା ଏବଂ ସମ୍ମାନ ପଥ ଶିଖାଉଥିଲେ। ନୈତିକ ଶିକ୍ଷା, ଛୋଟ ହେଉ କି ବଡ଼, ସମସ୍ତଙ୍କୁ ନ୍ୟାୟ ମିଳିବା ଉଚିତ। ମିଛ, ଆତଙ୍କ ଏବଂ ଅନ୍ୟକୁ ସବୁବେଳେ ବିରୋଧ କରାଯିବା ଉଚିତ। ନ୍ୟାୟ ଏବଂ ସମ୍ମାନ ଏହା ଏକ ଭୁଲ ବୁଝାମଣାର ପରିଚୟ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।